ये होची मो लिसु मो स्वीट गर्ल फ्रेंड ये होची मो धन याकु आज गधेवा पई मु नउची आसन तो देखिया केमती गाधी बसे बाथरूम रे सिय केमती माने बिकळ हो जाउची गाधेवा पई जम्मा भल पायली बहुत डरे गाधेवा पई आले असुविधा हे जों ने करूची କିନ୍ତୁ ଗାଧେଇ ଦେଲା ପରେ କେତେ କ୍ୟୁଟି ଲାଗିବ ଲିସୁ ନୋ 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 ଗାଧେଇ ଯା ଭଲସେ ଗାଧେଇ ଦେ ସାବୁନ ଲଗେଇ ସାବୁନ ଲଗେଇ ଦେ ସାବୁନ ଲଗେଇବୁ ସେ ସାବୁନ ଲଗେଇ ଦେଲାଣି ତାର ସ୍ପେଶାଲ ସାବୁନ ଅଛି ନଟିକ୍ସ ସାବୁନ ଆଉ ଏବେ ସେ ସାବୁନ ଲଗେଇ ଦେଇଛି ଗାଧେଇବ ଆଉ ଗାଧେଇଲା ବେଳକୁ ଖାଲି ଡେଇବ ଖାଲି ଏବେ ସେ କାନ୍ଦିବା ଷ୍ଟାର୍ଟ କରିବ ଶୀତ ଦିନ ତ ସେ ପାଣ୍ଡା ଯାହା ଥଣ୍ଡା ରଖିଲାକୁ କରୋନା ପିରିୟଡ଼ ଜମା ଗାଧେଇ ନଥିଲା ଟୋଟାଲି ଗାଧେଇ ଦେଇଛି ଆଜି କିଛି ସଫା ହେଇଯାଇଛି ୱାଓ ଷ୍ଟେ ନୋ ନୋ ସେକେଣ୍ଡ ନେକ୍ସଟ ଗୁଡ଼ ଗାର୍ଲ ଗୁଡ଼ ଗାର୍ଲ ଗୁଡ଼ ଗାର୍ଲ ଗୁଡ଼ ଗାର୍ଲ ନୋ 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 ସୁନ୍ଦରୀ ହେଇଯାଇଛି ମୋ ଛୁନ୍ଦରୀଟା ମୋ ଛୁନ୍ଦରୀଟା ମୋ ଗୁଲିଟା ଗୁଲିଟା ଡାଉନ୍ ଟିକେ ଡାଉନ୍ ହେଇଯା ଗୁଡ଼ ଗାର୍ଲ ଡାଉନ୍ ଡାଉନ୍ ଓ ଲୁ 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 ସିଟ୍ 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 ପ୍ରପର୍ଲି ସେକେଣ୍ଡ ନେକ୍ସଟ ଓଲୋ ଓଲୋ ଲୁ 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 ଯା ଶୋଇବ ଯା ତ ଜାଗା ଯା ଶୋଇବ ଯା ଯା ଖେଳିବୁ କି ମୋ ସହିତ ଖେଳିବୁ ଖେଳିବୁ ଖେଳିବୁ